ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏଇଟା ମୋର ବେବିର welcome ଥିଲା। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ଏଇଟା ତ କଫି ବଗିଚା ପରି ବୋଧେ ଲାଗୁଛି। କଫି ବଗିଚା କେଉଁଠି ଅଛି କି? ଏଇଠି କେଉଁଠି ଅଛି କି? ନା ନା ନା, ତାହେଲେ କେଉଁଠି? ଯେଉଁଟାକୁ ଓଡ଼ିଶାର କାଶ୍ମୀର ବୋଲି କୁହନ୍ତି, ସେଇଟା ହେଉଛି ଦାରିଙ୍ଗବାଡ଼ି। ତାହେଲେ ଦାରିଙ୍ଗବାଡ଼ିରେ କଫି ବଗିଚା ଅଛି? ହଁ ଆଜ୍ଞା, ଆମେ ଆକ୍ଚୁଆଲି ଦାରିଙ୍ଗବାଡ଼ିର କଫି ବଗିଚାକୁ ଯାଇଛୁ। ତ ଦେଖନ୍ତୁ, ଆକ୍ଚୁଆଲି ବହୁତ ସନ୍ଧ୍ୟା ବି ହେଇଗଲାଣି ଆମେ କଫି ବଗିଚା ଗଲାବେଳେ। ଏଇଟା ହେଉଛି ସନ୍ଧ୍ୟା 4:20 ଏମିତିର ମେ ବି ଟାଇମ୍। ତ ସେତେବେଳେ ଏତେ ଥଣ୍ଡା ପଡ଼ୁଥିଲା। ମୁଁ ଆଉ ମୋ ହଜବେଣ୍ଡ, ଆମେ ଆମର ତ କୋଟ୍ ଆଣି ଦେଇଥିଲୁ, ବେବିର ବି ସ୍ୱେଟର୍ ଫେଟର୍ ପିନ୍ଧେଇ ଦେଇଥିଲୁ। କିନ୍ତୁ ମମି ବାବା ସେମାନେ ଭାବିଲେ, ହଁ, ଏତେ ଥଣ୍ଡା ପଡ଼ିବନି, ତ ସେମାନେ ପିନ୍ଧିକି ଆସିନଥିଲେ। ତ ଦେଖିଲା ବେଳକୁ ବହୁତ ଥଣ୍ଡା ପଡ଼ୁଥିଲା। ମାନେ ବିଶ୍ୱାସ କରିବେନି, 4ଟା ଗୋଟେ ଟାଇମିଂ, ମାନେ 4ଟା ବେଳୁ ହିଁ ସେଇଠି ମାନେ ଦେହ ଥରେଇବା ଆରମ୍ଭ ହେଇଗଲାଣି, ବହୁତ ଥଣ୍ଡା ଲାଗୁଥିଲା। ଆଉ ଏଗୁଡ଼ାକ ହେଉଛି ମାନେ କ'ଣ ଆକୁ କହିବେ, ପାଇନ୍ ଟ୍ରି। ପାଇନ୍ ଟ୍ରିରେ କଫିକୁ ମାନେ ଲଗେଇଛନ୍ତି। ମାନେ କଫିର ତ ବହୁତ ଭେରାଇଟିସ୍ ଅଛି। ଗୋଟେ ଗୋଟେ ଜାଗାରେ କଫି, ମାନେ ମୁଁ ଆପଣ ଆଗକୁ ଗଲେ ଦେଖିବି, ଗୋଟେ ଗୋଟେ ଜାଗାରେ କଫି ଗଛ କେମିତି ମାନେ ନର୍ମାଲି ଡିପେଣ୍ଡେବଲ୍ ନ ହେଇକି ତାକୁ ସେମିତି ଲଗା ହେଇଛି, ଆଉ ଗୋଟେ ଗୋଟେ ଜାଗାରେ ପାଇନ୍ ଗଛ ଜାଗାରେ ଲଗା ହେଇଯାଇଛି। ତ କଫି ଗଛ ସହିତ ପାନପତ୍ର ସେଇ ଗଛ ମଧ୍ୟ ଲଗା ହେଇଛି। ତ କିନ୍ତୁ ଦେଖନ୍ତୁ ନା, ଗଛ ଗୁଡ଼ାକ କେତେ ଲମ୍ବା ଲମ୍ବା, କେତେ ମାନେ ବଢ଼ିଆ ଲାଗୁଛି। ଇଆଡ଼େ ସନସେଟ୍ ହେଇଗଲାଣି ଆଉ ଦୁଇରେ ଥଣ୍ଡା ଏମିତି ପଡ଼ୁଛି, କହିବନି। ଆଉ ମୋ ବେବି ସେ ତ ତାର ମାନେ ଏନ୍ଜୟ କରିବାରେ ବ୍ୟସ୍ତ। ଏଇଠି ଆମେ ଦେଖୁଥିଲୁ କି ଯିବାକୁ ରାସ୍ତା କୁଆଡ଼େ ଜଣା ପଡ଼ୁନି। ତ ଏଠି ସେ ଦେଖେଇଥିଲା ମାନେ ବେବିର ପାର୍କ, ମାନେ ଦେଖନ୍ତୁ, "Way to kids zone and Daringbadi cafe"। ତ ଏଠି ସେ ଦେଇଛି, ବିୟରର ଫ୍ୟାମିଲି ଅଛି, ଟାଇଗରର ଫ୍ୟାମିଲି ଅଛି, ମାନେ ସିମ୍ପାଞ୍ଜିର ଫ୍ୟାମିଲି ଅଛି। ତ ମୁଁ ତ ଭାବିଲି ସତରେ କୁଆଡ଼େ ପଶୁପକ୍ଷୀ ଅଛନ୍ତି କି ସେଇଠି? ତ ଦେଖିଲା ବେଳକୁ ଏଇଠି ବେବିମାନଙ୍କର ଯେଉଁ କୁହନ୍ତିନି କି ଖେଳ ଷ୍ଟାର୍ଟ, ମାନେ ଯେଉଁ କଥାରେ ଅଛି, ବେବି ପାଇଁ ଆଜିର ଦିନଟା ପୁରା ଷ୍ଟାର୍। କ'ଣ ନା ସେ ଯୁଆଡ଼େ ଗଲେ ବି ତାକୁ ଖେଳିବା ପାଇଁ ପୁରା ମିଳିଯାଉଛି। ତ ବଢ଼ିଆ ଜାଗା, ଏତେ ବଢ଼ିଆ ଜାଗା ଯେ ମାନେ ବହୁତ ସୁନ୍ଦର, ମାନେ ସୁନ୍ଦର ତ ଲାଗୁଥିଲା, ତା ସହିତ ଯେଉଁ ହାଲକା ହାଲକା ଥଣ୍ଡା ପଡ଼ୁଥିଲା, ମାନେ ଉଫ୍, ବହୁତ ବଢ଼ିଆ ଲାଗୁଥିଲା। ସେ ତାର ଖେଳିବାରେ ବ୍ୟସ୍ତ ଥିଲା, ମମି ବାବା ସେ ତାଙ୍କର ଭିଡ଼ିଓ ବନେଇବାରେ ବ୍ୟସ୍ତ ଥିଲେ। ଆଉ ଯେଉଁମାନେ ଆଖପାଖର ଲୋକ, ସେମାନେ ତ ମେ ବି ମୁଁ ଭାବୁଛି ସବୁବେଳେ ଯାଇକି ମାନେ ୟାର ଫାଇଦା ଉଠାଉଥିବେ। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ, ପିଲାମାନଙ୍କ ଖେଳିବା ପାଇଁ ମଧ୍ୟ ସୁବିଧା ଅଛି। ଆଉ ଯେଉଁମାନେ ଆସିନାହାନ୍ତି ଏଇ ଜାଗାକୁ, ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗିବ ମଧ୍ୟ ଆପଣଙ୍କୁ। ଆଉ ଆମର ଆମ ପାଇଁ ମଧ୍ୟ ତ ଏଇଟା ପ୍ରଥମ ଏକ୍ସପିରିଏନ୍ସ। ତ ବେବି ସେ ତାର ଖେଳରେ ବ୍ୟସ୍ତ, ତ କ'ଣ କରାଯିବ? ସନ୍ଧ୍ୟା ମଧ୍ୟ ହେଇ ଆସିଲାଣି, ବହୁତ ଥଣ୍ଡା ଲାଗୁଛି। ଥଣ୍ଡା, ଏତେ ଥଣ୍ଡା ଲାଗୁଛି, ତଥାପି ବେବି ଖେଳରେ ବ୍ୟସ୍ତ। ଏଇଟା ହେଉଛି ଦେଖନ୍ତୁ ତାର ଦୃଶ୍ୟ, ଯେଉଁଟାକି ଏଇଟା ପାହାନ୍ତିଆର ଦୃଶ୍ୟ। ଆମେ ଆକ୍ଚୁଆଲି ପାହାନ୍ତିଆରେ ଯିବା କଥା ଥିଲା, ଯାଇପାରିଲୁନୁ, ସନ୍ଧ୍ୟାବେଳେ ଯାଇଥିଲୁ। ସୋ ଫେରିଲା ବେଳେ ତ ବହୁତ ରାତି ହେଇଗଲା। ମୁଁ ସେଇଟା ଆଉ ରେକର୍ଡ଼ କରିପାରିଲିନି, ଯେହେତୁ ଅନ୍ଧାର ଥିଲା। ତ ଏବେ ଆମେ କୁଆଡ଼େ ଯାଉଛୁ, ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଭିଡ଼ିଓ ଯଦି ପସନ୍ଦ ହେଇଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।